ଆମର ଆଗରୁ ଯାହା ନିର୍ଦ୍ଦେଶ ଦିଆ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ, ଯେ ଫାର୍ଷ୍ଟ ଡୋଜ୍ର 28 ଡେଜ୍ ଗ୍ୟାପ୍ ପରେ ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ, ବୋଥ୍ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ କ୍ଷେତ୍ରରେ। କିନ୍ତୁ ଯେହେତୁ ଆମର ସାଇଣ୍ଟିଫିକ୍ ନଲେଜ୍ ଏବାଉଟ୍ ଦି ଭ୍ୟାକ୍ସିନ୍ ଆସ୍ତେ ଆସ୍ତେ ଆମର ଅଧିକା ଆମେ ଜାଣିପାରୁଛୁ, ତା ଅନୁସାରେ ବର୍ତ୍ତମାନ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଆମର ଯେଉଁଟା ନେକ୍ଭାକ୍ ଅଛନ୍ତି, ହାଏଷ୍ଟ ବଡି ଯିଏକି ଆମର ଡିସିସନ୍ ନିଅନ୍ତି, ସିଏ ଆମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେହି ଗ୍ୟାପ୍ଟାକୁ 4 to 8 weeks କରାଗଲା, ଏବଂ କେବଳ କୋଭିସିଲ୍ଡ କ୍ଷେତ୍ରରେ ତାହା ଲାଗୁ ହେବ। 4 weeks ପରେ ମିନିମମ୍ ଗ୍ୟାପ୍ ହେଉଛି 4 weeks, କିନ୍ତୁ 8 weeks ପର୍ଯ୍ୟନ୍ତ ଆପଣ ନେଇପାରିବେ।